ସମସ୍ତଙ୍କୁ ମୋର ନମସ୍କାର। ଏଇଟା ହେଉଛି ମୋର ଗତକାଲି ମାନେ ସୋମବାରର ଭିଡ଼ିଓ। ଆପଣମାନେ ତ ଜାଣିଥିବେ, ରବିବାର ଦିନ ଚନ୍ଦ୍ରଗ୍ରହଣ ଲାଗିଥିଲା। ରାତିରେ କେହି କିଛି ବି ଖାଇନଥିଲେ। ସକାଳୁ ମାନେ ବହୁତ ସାରା କାମ, ଘର ଦ୍ୱାର ସବୁ ପୋଛାପୋଛି ସାରିକି, ଗାଧେଇକି ରେଡ଼ି ହେଇକି ଆସିଲି ଠାକୁର ଘରକୁ। ଠାକୁରକୁ ପୋଛାପୋଛି କରି, ତାଙ୍କ ଆସ୍ଥାନ ଝଡ଼ାଝଡ଼ି କରିକି, ତାପରେ କାହ୍ନାକୁ ଗାଧେଇ ଦେଇଥିଲି। ଗାଧେଇ ସାରିକି ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଇକି ଠାକୁର ପୂଜା ମୋର ସରିଗଲା। ଆଉ ସବୁ ଯାକ କାମ ତ ଧୁଆ ପୋଛା କରି ହେବନି, ସେଥିପାଇଁ ସବୁଆଡ଼େ ଟିକେ ଗଙ୍ଗା ପାଣି ଛିଞ୍ଚି ଦେଇଥିଲି। ସେଠୁ ଆସିକି ରୋଷେଇ ଘରେ ସମସ୍ତଙ୍କ ପାଇଁ ଚାହା ବନେଇ ଦେଇଥିଲି। ଚାହା କରିବା ସାଙ୍ଗେ ସାଙ୍ଗେ ସେଇଠି ଜଲ୍ଦି ବି ରୋଷେଇ କାମ ଆରମ୍ଭ କରିଥିଲି, କାହିଁକି ନା ଯେହେତୁ କାଲି ରାତିରେ କେହି କିଛି ଖାଇନଥିଲେ, ଜଲ୍ଦି ରୋଷେଇବାସ ସାରିଦେଲେ ସମସ୍ତେ କିଛି ଖାଇଦେବେ। ସେଥିପାଇଁ ରୋଷେଇ ଆରମ୍ଭ କରିଦେଇଥିଲି। ରୋଷେଇ ସରିଲା ପରେ ଲାଷ୍ଟକୁ ଗୋଟେ ବାଇଗଣରେ ରେସିପି ତିଆରି କରିଦେଇଥିଲି। ବାଇଗଣରେ କିଛି ମସଲା ଦେଇକି ଏମିତି ଗୋଟା ତାକୁ ଭାଜି ଦେଇଥିଲି। ଆଉ ମାଆଙ୍କୁ ଏଇ ବାଇଗଣ ଭଜାଟା ବହୁତ ଭଲ ଲାଗିଥିଲା। ସମସ୍ତଙ୍କୁ ଆଗ ଖାଇବାକୁ ଦେଇଦେଇଥିଲି। ଝିଅ, ବାବା, ମା ସମସ୍ତେ ଖାଇସାରିବା ପରେ ଲାଷ୍ଟକୁ ମୁଁ ବସିଥିଲି ଖାଇବା ପାଇଁ। ଆମେ ସମସ୍ତେ ଏକାଠି ଖାଉ, କିନ୍ତୁ କାଲି ଯେହେତୁ କେହି କିଛି ଖାଇନଥିଲେ, ସମସ୍ତଙ୍କୁ ଆଗ ଦେଇଦେଲି, ଝିଅକୁ ବି ଖୁଆଇଦେଲି। ତାପରେ ଲାଷ୍ଟକୁ ମୁଁ ବସିଥିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଟାଟା।